ଯେମିତି କି ସବୁଦିନ ଆସେ କି କଣ୍ଟ୍ରି ଡିଲାଇଟ୍‌ର ଡେଲିଭରି ବୟ ସବୁବେଳେ ମିଲ୍କ ପ୍ୟାକେଟ୍ ଦେଇ ଦେଇକି ଯାଏ। ବଟ୍ ଆଜି ଖାଲି ମିଲ୍କ ପ୍ୟାକେଟ୍ ଦେଇନଥିଲା, ତା ସହିତ ଗୋଟେ ମିଲ୍କ ଟେଷ୍ଟିଂ କିଟ୍ ବି ଦେଇଥିଲା। ଆଉ ମୁଁ ଆପଣଙ୍କୁ କହିଥିଲି ନା ବହୁତ ଜଲ୍ଦି ସୁଆଁର କ୍ଷୀର ଆପଣଙ୍କ ସହିତ ସେୟାର କରିବି ବୋଲି, ତ ଚାଲନ୍ତୁ ଏବେ ବନେଇ ନେବା। ଫାଷ୍ଟ ଘିଅରେ 3 ରୁ 4 ଘଣ୍ଟା ଭିଗେଇକି ରଖିଥିବା ସୁଆଁକୁ ପକେଇକି ଟିକେ ଭଲ ଭାବେ ଫ୍ରାଏ କରି ନେବେ। ଦେନ୍ ସେଥିରେ କିଛି କ୍ଷୀର ଆଉ ଲୁଣକୁ ଆଡ୍ କରିକି 4 ରୁ 5ଟା ସିଟି ଦେଇଦେବେ। ତାପରେ ଗୋଟେ ଡିଶରେ ମୁଁ 1 ଲିଟର କ୍ଷୀରକୁ ଭଲ ଭାବରେ ଫୁଟେଇ ନେଇଥିଲି, ଆଉ ସେଥିରେ ଆଡ୍ କରିଥିଲି 4 ରୁ 5 TBHP ଅମୁଲ ପାଉଡର ଆଉ ମିଲ୍କ ମେଡ୍‌କୁ ଆଡ୍ କରିକି ଭଲ ଭାବରେ ମିକ୍ସ କରି ନେଇଥିଲି। ଦେନ୍ ଏଥିରେ ଫ୍ଲେଭର ପାଇଁ ମୁଁ ଆଡ୍ କରିଥିଲି କିଛି ଗୁଜୁରାତି ପାଉଡର। ତାପରେ ବଏଲ କରିକି ରଖିଥିବା ସୁଆଁକୁ ମୁଁ ଆଡ୍ କରିକି ଭଲ ଭାବରେ ମିକ୍ସ କରି ନେଇଥିଲି, ଆଉ ସେଥିରେ ଲାଷ୍ଟରେ ପକେଇଥିଲି କିଛି ଚିନି। ଦେନ୍ କ୍ଷୀରିର ଟେଷ୍ଟକୁ ବଢେଇବା ପାଇଁ ମୁଁ ସେଥିରେ ଆଡ୍ କରିଥିଲି କିଛି ଡ୍ରାଇ ଫ୍ରୁଟ୍ସ। ଦେନ୍ ସେଥିରେ ବଢିଆ ସେ କଲର ଆସିବା ପାଇଁ ମୁଁ କିଛି ଚିନିକୁ କ୍ୟାରାମେଲ କରିକି ସେଥିରେ ଆଡ୍ କରିଦେଇଥିଲି। ଆଉ ଭଲ ଭାବରେ ସବୁଗୁଡ଼ିକୁ ଧୀରେ ଧୀରେ କରିକି ମିକ୍ସ କରି ନେଇଥିଲି। ଆଉ ଦେଖନ୍ତୁ ଏଥିରେ କଲର କେତେ ବଢିଆ ସେ ସୁନ୍ଦର ଆସିଛି। ଫାଷ୍ଟ କଥା ହେଲା ମତେ ତ ସୁଆଁ କଣ ବୋଲି ବି ଜଣା ନଥିଲା, ଆଉ ଏଇ ରେସିପିଟା ମୁଁ ମାମାଠୁ ବୁଝିକି ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି। ଚାଲନ୍ତୁ ଦେଖିବା ୟାର ଟେଷ୍ଟ କେମିତି ଲାଗୁଛି। ବାଉ ମୁଁ ଆଜି ସୁଆଁ କ୍ଷୀରି ବନେଇଛି, ଦେଖିଲ ଖାଇ କେମିତି ହେଇଛି।